ଆଜି ଏପ୍ରିଲ 19 ତାରିଖ ବ୍ରହ୍ମପୁରର ପୁରୁଣା ବ୍ରହ୍ମପୁର ଅଞ୍ଚଳ, ହରଡ଼ାଖଣ୍ଡି ଅଞ୍ଚଳର ଧର୍ମନଗର ସାହିରେ ଆଜି ଆମେ ଅଛୁ। ଏଇଟା ଗୋଟେ ବହୁତ ବଡ଼ ସାହି। ଏଥିରେ ବହୁତ ଲୋକ ଅଛନ୍ତି, ବିଭିନ୍ନ ସମସ୍ୟା ଅଛି, ରାସ୍ତାଘାଟର ସମସ୍ୟା ଅଛି। ଆଜି ଆମେ ପ୍ରଚାର କରୁଛୁ। ଆମ୍ ଆଦମୀ ପାର୍ଟିର ଜିଲ୍ଲା କାର୍ଯ୍ୟକର୍ତ୍ତା ଏବଂ କିଛି ଲୋକାଲ କାର୍ଯ୍ୟକର୍ତ୍ତା ମଧ୍ୟ ଆମ ସହିତ ଅଛନ୍ତି। ଆପଣଙ୍କ ନାଁ କ'ଣ ଆଜ୍ଞା? ଶ୍ୟାମ ପଣ୍ଡା। ଶ୍ୟାମ ପଣ୍ଡା। କ'ଣ କରନ୍ତି ଆପଣ? ମୁଁ ମସଲା, ଚଣା ମସଲା ବେପାର କରେ, ଚାଟ୍ ବେପାର କରେ। ଆପଣ ଆମର ଯେଉଁ ଦେଶରେ ସରକାର ଅଛନ୍ତି, ଖୁସି ଅଛନ୍ତି? କିଛି ସେ ଖୁସି ନାହିଁ। ଖୁସି ନାହାନ୍ତି? କିଛି ଖୁସି ନାହିଁ। କହିଲେ ଗୋଟେ, କରୁଛନ୍ତି ଗୋଟେ। କ'ଣ କ'ଣ? ଫାଷ୍ଟ ଆସିଲା ବେଳକୁ କହିଲେ, ଆମେ ଦରଦାମ ପୁରା ବୃଦ୍ଧି କରୁନୁ, ପୁରା ଲ କରି ରଖୁ, ଦେଶ ପାଇଁ ପୁରା ଠିକ୍ କରିବୁ। ଆଉ ଯେଉଁ ଦେଶ ପାଇଁ ଆସିଲା ପରେ ପାୱାରକୁ, କହିଲେ ଗୋଟେ, କହିଲେ ଗୋଟେ ସେମାନେ। ହେଲେ କ'ଣ କରିବା? ହେଲେ ସେଇଟାକୁ ଆମକୁ ପସନ୍ଦ ନାହିଁ। ସେ ଜିନିଷକୁ ଆମକୁ ପସନ୍ଦ ନାହିଁ। ଯେଉଁମାନେ ସରକାର ଆସନ୍ତି, ପ୍ରଜାକୁ ଧରିକିରି ରଜା ହେଉଛନ୍ତି, ପ୍ରଜାକୁ ଆଗେ ପୁରା କନ୍ଦଉଛନ୍ତି, ରଜା ହେଇକିରି ବସିଲେ ଲାଭ କ'ଣ ଆଗେ? ସେଇଟା ଠିକ୍ ନୁହଁ। ହେଲେ ମୋଦି ଶାସନରେ ଆପଣ ମୋଦି ଶାସନରେ ଠିକ୍ ନୁହଁ। ଠିକ୍। ଯେଉଁମାନେ ଆସୁଛନ୍ତି, ଏମଏଲଏ, ଏମପି, ମନ୍ତ୍ରୀ ହେଉଛନ୍ତି, କୁଜି ନେତା ହେଉଛନ୍ତି, ସେମାନେ ଠିକ୍ କାମ କରନ୍ତୁ, ଠିକ୍ ଦେଶ ପାଇଁ ପ୍ରେମ କରନ୍ତୁ। ଆଉ ଜିନିଷପତ୍ର ସବୁ ବଢ଼େଇକିରି, ତଣ୍ଟି ଚିପିକିରି ଘର ସବୁ ନିରୀହ ଲୋକ ଯାକ ଅଛନ୍ତି, ସେମାନଙ୍କୁ ଠିକ୍ ଭାବରେ ରଖନ୍ତୁ। ହେଲେ ମୋଦି ସରକାରକୁ ବଦଳାଇବା ନା ନାହିଁ? ଆଉ ମୋଦି ସରକାରକୁ ବଦଳେଇ କ'ଣ ନବୀନ ବାବୁ ଆଣିବା ନା କ'ଣ ନା। କରିବା? ନା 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 ନା, ସେଇଟା କିଛି ନୁହଁ। ଆଉ ନବୀନ ସରକାର କ'ଣ କରୁଛନ୍ତି? ଯେଉଁମାନେ କି ନବୀନ ହଉ କି କଂଗ୍ରେସ ହଉ କି କିମ୍ବା ଆଦମାନ୍ ପାର୍ଟି ହଉ କି ଯେକୌଣସି ଆଜ୍ଞା, ପ୍ରଜାମାନେ ସମାନେ ସମର୍ଥନ କରିବାର ଅଛି। ଆଚ୍ଛା, ଆମ୍ ଆଦମୀ ପାର୍ଟି ଜାଣିଛନ୍ତି ଆପଣ? ଆପଣ, ମୁଁ ଜାଣିଛି ଆଜ୍ଞା। କୋଉଠି ଅଛି? ହଁ, ଦିଲ୍ଲୀ ଆମର ଆଉ। ଦିଲ୍ଲୀରେ ଅଛନ୍ତି। ଆଉ କୋଉଠି ଅଛନ୍ତି? ଆଉ କୋଉଠି ଅଛି କହିପାରିନି। ଆଉ ମାନେ ଦିଲ୍ଲୀ। କ'ଣ ଭଲ କ'ଣ କାମ ହଁ, କରୁଛି? ଠିକ୍। କ'ଣଟା କ'ଣ କାମ କରୁଛି ଟିକେ କ'ଣ ମନେ କ'ଣ କାମ ପକେଇ କରୁଛି? କୁହନ୍ତୁ। ବିଦ୍ୟୁତ ଫ୍ରିରେ ଦେଉଛନ୍ତି, କିଛି ନା କିଛି କନସେସନ୍ ନେଉଛନ୍ତି, ଆଉ ଖାଇବା ପିଇବା ଦେଉଛନ୍ତି, ଗରିବ ଲୋକମାନଙ୍କୁ ଭତ୍ତା ଟଙ୍କା ଦେଉଛନ୍ତି। ତାହେଲେ ତାଙ୍କ ହାତରୁ ଦେଇ ଦେଉଛନ୍ତି? ନା ନା, ହାତରୁ ଦେଉନନ୍ତି, ଆମ ପଇସା ଏକା ଦେଉଛନ୍ତି। ହେଲେ ତ ସହଯୋଗ କରୁଛନ୍ତି, ତାଙ୍କ ପାୱାର ସେ ସହଯୋଗ କରୁଛନ୍ତି, ସେଇଟା ବଡ଼ ନା। ଆପଣ ପାଖରେ ପଇସା ଥିବ, ଆପଣ ଦେବେ ବେଲେ ସେଇଟା ସହଜ ଆଗା ନା। ତାଙ୍କ ହାତରୁ ଦେଉନନ୍ତି, ସମସ୍ତଙ୍କର ପଇସାରେ ସେ ଏକତା କରି ତ ବାଣ୍ଟୁଛନ୍ତି, ସେମିତି ଆଗା ନା। ତାହେଲେ ଆମର ଚିହ୍ନ କୋଉଟା ଯେ? ହଁ, ଯେମିତି ଘର ସଫା, ଦାଣ୍ଡ ସଫା ଆଉ। ଆଜ୍ଞା, ଗୋଟେ ଗୋଟେ ଭଲ କଥା କହିଲେ। ଘର ସଫା, ଦାଣ୍ଡ ସଫା ଯେମିତି ଝାଡ଼ୁରେ କରାହେଉଛି, ଦେଶକୁ ସଫା କରିବା ଠିକ୍। ବର୍ତ୍ତମାନ ଝାଡ଼ୁରେ ସଫା କରିବାକୁ ପଡ଼ିବ। ସେମିତି ଆଜ୍ଞା ଖାଲି ଶୁଣନ୍ତୁ, ମୁଁ ଆମ୍ ଆଦମୀ ପାର୍ଟିର ଲୋକ ହେଲେ ମଧ୍ୟ ସାଧାରଣ ଗୋଟେ ସାମ୍ବାଦିକ ଯେମିତି ପଚାରେ, ପଚାରିଲି। ଆଚ୍ଛା ଆଚ୍ଛା ଆପଣ ଯେଉଁ କହିଲେ, ଆମକୁ ବଡ଼ ଖୁସି ଲାଗିଲା। ଆଶା କରୁଛୁ ଭବିଷ୍ୟତରେ ମଧ୍ୟ ଆପଣ ନୈତିକତା ଅଛି, ଆପଣ ନୈତିକ ଭାବରେ ନାଇ ଆମ୍ ଆଦମୀ ପାର୍ଟିକୁ ସମର୍ଥନ କରିବେ। ବାଧ୍ୟ। ଆମେ ଯେମିତି ପ୍ରଚାର କରୁଛୁ, ଆପଣ ନ ଗଲେ ମଧ୍ୟ ଲୋକଙ୍କ ପାଖରେ ଆମ୍ ଆଦମୀ ପାର୍ଟି ଭଲ କାମ କରୁଛୁ, ଏ କଥା କହିବେ। ଠିକ୍ ଅଛି। ତାହେଲେ ଦେଶ ବଦଳିବ। ଆମେ କ'ଣ କରିପାରିବା ନାହିଁ, ଆମେ ଯେତିକି ଆମ ଭିତରେ ସମ୍ଭବ ଅଛି, ସେତିକି ଆମେ ଠିକ୍ ଲଗାଇବା। ଅଛି ଆଜ୍ଞା। ସମସ୍ତଙ୍କ ପାଖରେ ସବୁ ଜିନିଷ ଆମକୁ ନଥିବ। ଯେତିକି ଦରକାର ସେତିକି ଖାଇବା ନା ଆଜ୍ଞା, ସେମିତି। ମାନେ ଆପଣ ଯଦି କହିପାରୁଛନ୍ତି, ଦେଖନ୍ତୁ, ଆମେ ପଚାରିଲା ବେଳକୁ ଆପଣ କହିପାରିଲେ ଏ କଥାଟା। ଆଜ୍ଞା, ଆମେ ଯେମିତି କହୁଛୁ, ଆପଣ ମଧ୍ୟ ଲୋକଙ୍କ ପାଖରେ ସବୁବେଳେ ଆମ୍ ଆଦମୀ ପାର୍ଟି ଭଲ, ଦେଶରେ ଏ କଥା ମୁଁ ଗୋଟେ ଚାଲିଛି। ଭଗତ ସିଂର ସେକ୍ରେଟାରୀ ଅଛି ଆଜ୍ଞା, ଭଗତ ସିଂ। ଏଇ ଭଗତ ସିଂ କ୍ଲବର? ହଁ। ଆଚ୍ଛା ଆଚ୍ଛା, ଆମର ମାଛ ମାର୍କେଟର ମୋର ସେକ୍ରେଟାରୀ ଅଛି, ବୁଝିଲେ ନା? ଏ, ମୁଁ ଆମେ ଆମେ ଆମର ସବୁ ଆମେ ସେଠି ଯାଇଥିଲୁ, ଗଲା ଥର ଆମେ ଯାଇଥିଲୁ। ମୁଁ ବି ମଧ୍ୟ ସଂଗ୍ରାମୀ ଲୋକ ଆଜ୍ଞା, କିଛି ଅସୁବିଧା ନାହିଁ। ଆପଣ ଆପଣ ପାର୍ଟି ଧନ୍ୟବାଦ ଆଜ୍ଞା। ହଁ। ଆପଣଙ୍କ ଭଳି ଲୋକ ସମାଜରେ ଏମିତି କମ। ଲୋକ, ଏମିତି ଲୋକ ଯଦି ଆସିବେ, ମାନେ ହଜାର ହଜାର ଲୋକରେ ଯଦି ଏମିତି 10ଟା ଲୋକ ବାହାରିଲେ ମଧ୍ୟ ସମାଜ ବଦଳି ପାରିବ। ଏବେ କଥା କ'ଣ ହେଉଛି ଆଜ୍ଞା, ଆମ ଆଜ୍ଞା ବସିକିରି ସେମାନଙ୍କୁ ପରିଷ୍କାର କରିବାର ତ, ତାଙ୍କର ବ୍ରେନ୍ ୱାଶ୍ କରିକିରି, ସେମାନଙ୍କୁ ଟିକେ ସଂଶୋଧନ କରିକିରି, ବସେଇକିରି ସେମାନଙ୍କୁ ସବୁ ପରିବର୍ତ୍ତନ କଲେ ଆଜ୍ଞା ଯାଇକିରି ଆଜ୍ଞା ଜଣଟା 5 ଜଣ ଆପଣଙ୍କ ହେଇପାରିବ। ସହିତ ଗୋଟେ ଫଟୋ ନେବି। ଜଣେ।